ବିଜେଡ଼ିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଆଇଆଇ ପୂର୍ବାଞ୍ଚଳ ଜୋନ୍ର ଅଧ୍ୟକ୍ଷ ଜାଗି ମଙ୍ଗତ ପଣ୍ଡା। ସେ ଅନୁରୋଧ କରିଛନ୍ତି ତାଙ୍କୁ ଅଯଥାରେ ରାଜନୀତି ଭିତରକୁ ଟଣା ନଯାଉ, ଯାହା ବି ରାଜନୀତି କରିବାର ଅଛି ବୈଜୟନ୍ତ ପଣ୍ଡାଙ୍କୁ ନେଇ କରାଯାଉ। 25 ବର୍ଷ ହେଲା ଓଡ଼ିଶାରେ ମୁଁ ବ୍ୟବସାୟ କରିଆସୁଛି, ଆମ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ 3000ରୁ ଅଧିକ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେଇଛି। ମୁଁ ଓଡ଼ିଶା ଶିଳ୍ପ ଜଗତ ସହ ସମ୍ପୃକ୍ତ ଥିବାରୁ ମୁଁ ଚାହେଁ ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧି ହେଉ। ସିଆଇଆଇ ଇଷ୍ଟର୍ଣ୍ଣ ଜୋନ୍ ଚେୟାରପର୍ସନ ଭାବରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଲାଗି ମୋର ସମସ୍ତ ସହଯୋଗ ରହିବ ବୋଲି କହିଛନ୍ତି ଜାଗି ମଙ୍ଗତ ପଣ୍ଡା। ମୋର ବିଜେଡିକୁ ଅନୁରୋଧ, ମୋତେ ପଲିଟିକ୍ସରେ ଟାଣନ୍ତୁନି। ଯେହେତୁ ବୈଜୟନ୍ତ ପଣ୍ଡା ସିଧା ପଲିଟିକ୍ସରେ ଜଡ଼ିତ ଅଛନ୍ତି, ଆପଣ ତାଙ୍କୁ ନେଇକି ପଲିଟିକ୍ସ କରିପାରନ୍ତି। ମୁଁ ଗତ 25 ବର୍ଷ ଧରି ଓଡ଼ିଶାରେ ବିଜନେସ୍ କରିଆସୁଛି ଆଉ ଆମ ଇଣ୍ଡଷ୍ଟ୍ରି 3000 ଲୋକଙ୍କୁ ଅପରଚ୍ୟୁନିଟି ଦେଇଛି। ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ମୋର ଯେଉଁ ଭଲ ପାଇବା ନା ଗୁଡ୍ ୱିଶେସ୍ ଅଛି ସେଇଟା ସଦାବେଳେ ରହିବ। ଆଉ ଇଷ୍ଟର୍ଣ୍ଣ ରିଜନ୍ ଚେୟାରମ୍ୟାନ୍ କେପାସିଟିରେ ମୁଁ ମେକ୍ ଇନ୍ ଓଡ଼ିଶାକୁ ପୁରା ସପୋର୍ଟ ଦେବି, ଯେମିତି ମେକ୍ ଇନ୍ ଓଡ଼ିଶା ଗୋଟେ ସକ୍ସେସଫୁଲ୍ ଭେଞ୍ଚର ହେଉ। ଆଉ କାଲି ଯେଉଁ ପ୍ରଶ୍ନ ଉଠିଛି ତା ବିଷୟରେ ମୋର ଅନୁରୋଧ, ଓଡ଼ିଶା ଲୋକାଲ ଅଫିସ୍ ସିଆଇଆଇ ନହେଲେ ନ୍ୟାସନାଲ୍ ଅଫିସ୍କୁ କଣ୍ଟାକ୍ଟ କରନ୍ତୁ।